ରାସ୍ତା ବହୁତ ଖରାପ। ଭାଗନାବାଡ଼ିରେ ଅଦର ଫଡ଼ିକ ଏମିତି ଯାଉଛୁ ବର୍ଷା ବେଲେ ବହୁତ ଅସୁବିଧା ହେଉଛୁ ଆମେ। ଆମକୁ ଏ ରାସ୍ତା ବନାଇ ଦେଲେ ଟିକେ ନବୀନ ପଟ୍ଟନାୟକକୁ ଆଉ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ତେବେ ଆମକୁ ରାସ୍ତା ତିଆରି କରିଦିଅନ୍ତୁ, ତାହେଲେ ଆମେ ଚିରପକୃତ ରହିବୁ। ଆମ ଗାଁକୁ ରାସ୍ତା ହେଲେ ସରକାରଙ୍କୁ ଆମେ କୋଟି କୋଟି ପ୍ରଣାମ କରିବୁ। ଏ ହେଉଛି ଓଡ଼ିଶା ସରକାରଙ୍କୁ ଜଣେ ଛାତ୍ରଙ୍କ ବିନମ୍ର ଅନୁରୋଧ। ସରକାର ବିଦ୍ୟାର୍ଥୀଙ୍କୁ ସାଇକେଲ ବାଣ୍ଟିଛନ୍ତି, କିନ୍ତୁ ସାଇକେଲ ଚଳାଇବା ପାଇଁ ରାସ୍ତା ନାହିଁ। ଫଳରେ ଆମ୍ବପଡ଼ାରୁ ଫୁଲାବିରା ପର୍ଯ୍ୟନ୍ତ 6 କିଲୋମିଟର ପଥୁରିଆ ପାହାଡ଼ିଆ ରାସ୍ତା ଅତିକ୍ରମ କରି ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଖାସ କରି ରାସ୍ତା ନାହିଁ ବୋଲି ଅଞ୍ଚଳର ବହୁ ଛାତ୍ରଛାତ୍ରୀଙ୍କ ପଢ଼ାରେ ଡୋରବନ୍ଧା ହୋଇସାରିଛି, ତଥାପି ମଧ୍ୟ ହୋଇପାରିନି ପକ୍କା ରାସ୍ତା। ଆମର ଗାଁନି କିରାମ ଯାଏ ରାସ୍ତା ଠିକ ନାହିଁ। ଆମେ ଆମ୍ବାଫଡ଼ା ନି ବାଞ୍ଜଲା ଫୁଟ ହାଇସ୍କୁଲକୁ ଯିବାକୁ 6 କିଲୋମିଟର ହେଉଛି। ଆମକୁ ଏ ରାସ୍ତା ଟିକେ ଭଲ ହେଲେ ଆମେ ଯିବାକୁ ସୁବିଧା ହୋଇଥାନ୍ତା। ଆମେ ରାସ୍ତାକୁ ଯିବା ବେଲେ ଅଦର ଫଡ଼ ହେଇକି ଯାଉଛୁ। ଏବେ କେହି ରାସ୍ତା କର ଭଲ ନାହିଁ, ଭିଡ଼ିଓ କେ କେତେ କମ୍ପ୍ଲେନ୍ ଦେଲେ ବି ଭିଡ଼ିଓ କରେ ନାହିଁ, ଏମଏଲ କହିଲେ ବି ଏମଏଲ କରେ ନାହିଁ। ହଁ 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 ସେ ଖାଲି ହଁ ସେ ମାରବାର ଦୁର୍ଗାସ କରବାର ଆର କିଛି ନାହିଁ। ତି କରବାର କେ ନାହିଁ ଆମର ପାଖେ, ଖାଲି କୁକୁର ବଳି ଆଗତର କୁକୁର କେମିତି ଇଣିଲାନି କି ସେ ବୋଲି ଆମେ ଇଣିଲୁନି। ମାଲକାନଗିରି ପାଡୁଅ ପଞ୍ଚାୟତର 15ଟି ଗାଁର ଛାତ୍ରଛାତ୍ରୀଙ୍କ ଏହି ସମାନ ଅବସ୍ଥା, କେଉଁଠି ରାସ୍ତା ନାହିଁ ତ କେଉଁଠି ପୋଲ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ପୋଲ ନଥିବାରୁ କେମିତି ବିପଦ ସଂକୁଳ ଭାବେ ନଦୀ ପାର କରୁଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ଦୈନିକ 7-8 କିଲୋମିଟର ଅତିକ୍ରମ କରି ପାଡୁଆ ଉଚ୍ଚ ବିଦ୍ୟାଳୟ ଓ କୁଲାବିରା ଉଚ୍ଚ ବିଦ୍ୟାଳୟକୁ ଯାଉଛନ୍ତି। ଆଗାମୀ ଇଲେକ୍ସନରେ ପଞ୍ଚାୟତ ଇଲେକ୍ସନ ଆସି ଯେ ଆମର କାମ ଯଦି ଆରମ୍ଭ କରିବେ ତ କରିବେ, ନାହିଁ ତ ଆମେ ଭୋଟ ବର୍ଜନ କରି ଆମେ ଭୋଟ ଦେବୁ ନାହିଁ। କାମ ଯଦି ଭୋଟ ନ ହେବା ପୂର୍ବରୁ କାମ ହେଲେ କିନା ଆମେ ଭୋଟ ଦେବୁ, ନାହିଁ ତ ଭୋଟ ବର୍ଜନ କରିବୁ। ରାଜ୍ୟ ସରକାରଙ୍କ ଅଜବ ନୀତି, ଗାଁକୁ ସଂଯୋଗ ହେଉନି ରାସ୍ତା, କିନ୍ତୁ ଛାତ୍ରଛାତ୍ରୀଙ୍କୁ ସାଇକେଲ ବାଣ୍ଟି ବାହାବା ରହୁଛନ୍ତି ସରକାର। ଏଠି ପ୍ରଶ୍ନ ଉଠୁଛି, ଏମିତି ଆଉ କେତେ ଦିନ, ଆଉ କେତେ ଦିନ ଦୁର୍ଗମ ଅଞ୍ଚଳବାସୀ ରହିବେ ବିଚ୍ଛିନ୍ନ ହୋଇ? କେବେ ଦୁର୍ଗମ ଅଞ୍ଚଳରେ ସଂଯୋଗ ହେବ ପକ୍କା ରାସ୍ତା? କେବେ ଦୁର୍ଗମର ଶିଶୁକୁ ମିଳିବ ଶିକ୍ଷା, ଖାଦ୍ୟ, ସୁରକ୍ଷା ଭଳି ମୌଳିକ ଅଧିକାର? ନନ୍ଦପୁରରୁ ହରିଶ କୁମାର ଖିଲାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।